ସ୍ୱିପ୍ କରିବ ବିଜେଡି ଏଇଟା 90-95% ଷ୍ଟ୍ରାଇକ୍ ରେଟ୍ ହେବ ଅନ୍ୟ ଜାଗାରେ ଯଦି 80-85% ହେଇଛି ଏଇଟା ବିଜେଡ଼ିର ଗଡ଼ 90-95% ଷ୍ଟ୍ରାଇକ୍ ରେଟ୍ ହେବ ଯାଜପୁର ଜଗତସିଂହପୁର କେନ୍ଦ୍ରାପଡ଼ା ବାଲେଶ୍ୱର ମୟୂରଭଞ୍ଜ ମୟୂରଭଞ୍ଜରେ ତ ଜିଲ୍ଲା ପରିଷଦ ଇଲେକ୍ସନରେ ବୋଧେ 55 ସିଟ୍ରୁ 54 ବିଜେଡ଼ି ଜିତିଲା ଜିଲ୍ଲା ପରିଷଦ ଓନ୍ଲି ଗୋଟେ ସିଟ୍ କିଏ ଜିତିଲେ ସ୍ୱିପ୍ କରିବୁ ବହୁତ ଲୋକ ଆସିଛନ୍ତି ବହୁତ ନେତାମାନେ ଆସିଛନ୍ତି ଭଲ କଥା ଓଡ଼ିଶାରେ ଆସିକି ସେମାନେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିବେ ତାହେଲେ ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେବେ ମୋ ଉପରେ ଦେଲେ କିଛି ଅସୁବିଧା ନାହିଁ ମୁଁ ବହୁତ ଖୁସି ଅଛି ମୋର ପରିଚୟ ଓଡ଼ିଶାବାସୀଙ୍କ ପାଖରେ ଏ ଜଣେ କାମ କରିବା ଲୋକ ମୋତେ ଯଦି ଗାଳି ଦେବେ ଇଏ କରିବେ ଠିକ୍ ଅଛି ଓଡ଼ିଶାବାସୀ ବୁଝିବେ କେଉଁ କେଉଁ ପିଲା 5T ସ୍କୁଲରେ ବେନିଫିଟ୍ ପାଇଛନ୍ତି ବ୍ଲାକ୍ ବୋର୍ଡରେ ଡିଜିଟାଲ ବୋର୍ଡରେ ପାଠ ପଢ଼ିଛନ୍ତି BSKVରେ କିଏ ବେନିଫିଟ୍ ପାଇଛନ୍ତି ଲକ୍ଷ୍ମୀ ଯୋଜନା ଏତେ ସ୍ପିଡ୍ଲି କରାଗଲା ସେଇଥିରେ ବେନିଫିଟ୍ ସେମାନେ ସବୁ ଜାଣିଛନ୍ତି ଏସବୁ 5T ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯଦି ମୋତେ ଗାଳି ଦେବେ ଲୋକମାନେ ବୁଝିବେ May 29, 2019 ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲେ ସେହିଦିନ 5T ଘୋଷଣା କଲେ ତାଙ୍କର ମନ୍ତ୍ରିମଣ୍ଡଳର ଆସନ୍ତାକାଲି ଅଛି May 29 ଘୋଷଣା କରିଥିଲେ ଘୋଷଣା କରିକି ସେ ସମୟରୁ ପୁରା ଯେଉଁଭଳି ସ୍ପିଡ୍ରେ କରାଯାଇଛି କାମ ସବୁ ମଝିରେ କୋଭିଡ୍ ଡେସ୍ ଥିଲା ଓଡ଼ିଶା ସବୁଠୁ ଭଲ ଭାବରେ ମ୍ୟାନେଜ୍ କଲେ ମୁକାବିଲା କଲେ କୋଭିଡ୍କୁ ବହୁତ ଲୋକଙ୍କୁ ବଞ୍ଚାଇବାରେ ସକ୍ଷମ ହେଲେ ଆଉ ଓଡ଼ିଶାରେ କାହା ଉପରେ ଟଙ୍କା ଦେବାକୁ ପଡ଼ିଲାନି ପ୍ରାୟ 80-90% ଲୋକଙ୍କୁ ମାଗଣା ଚିକିତ୍ସା ଦେଲେ ଓଡ଼ିଶା ସରକାର ଏସବୁ ଲୋକଙ୍କର ହୃଦୟକୁ ଛୁଇଁଛି ଆଉ ଆପଣ ଦେଖନ୍ତୁ ଐତିହ ସ୍ଥଳ ସବୁର ରୂପାନ୍ତରୀକରଣ ସ୍କୁଲର ରୂପାନ୍ତରୀକରଣ ହସ୍ପିଟାଲର ଆମ ହସ୍ପିଟାଲ ରୂପାନ୍ତରୀକରଣ BSKVay କାର୍ଡ ନୂଆ ଓ ସ୍କଲରସିପ୍ ଏସବୁ ପୁରା ଅଲଗା ଲେଭେଲରେ ଅଛି ଗଭର୍ଣ୍ଣାନ୍ସ ପ୍ଲସ୍ ମୋ ସରକାର ଗଭର୍ଣ୍ଣାନ୍ସ ସିଷ୍ଟମ ଲୋକଙ୍କର ଫିଡ୍ବ୍ୟାକ୍ ନେବା ଆପଣ ଲୋକଙ୍କର ଯଦି ଫିଡ୍ବ୍ୟାକ୍ ନେବେ ନ୍ୟୁଟ୍ରାଲି ଫିଡ୍ବ୍ୟାକ୍ ନେବେ RTO ଅଫିସ୍ ଉପରେ ସବ୍ ରେଜିଷ୍ଟ୍ରାର ଅଫିସ୍ ଉପରେ ତହସିଲ ଅଫିସ୍ ଉପରେ ସେମାନେ କେମିତି ରେଟିଂ କରିଛନ୍ତି ସେ ଅଫିସ୍କୁ ସେଥିରୁ ଜଣାପଡ଼ିବ ସରକାର କେଉଁଠି ଅଛି ଭେରି ଗୁଡ୍ କରିଛନ୍ତି ଗୁଡ୍ କରିଛନ୍ତି ଆଭରେଜ୍ କରିଛନ୍ତି ୟୁ ନୋ ଦ ପଲ୍ସ ଅଫ୍ ପିପୁଲ୍।